हेलो फ्रेंड्स, ओडिया कर्नर यूट्यूब चैनल रे आपण मानको बहुत बहुत स्वागत। 47 शिशु और किशोरों समेत गत 24 घंटा भितर राज्य में 358 कोरोना पॉजिटिव चिन्हट। गत 24 घंटा मध्य राज्य में 358 जन कोरोना पॉजिटिव चिन्हट होती। 209 जन संगरोध केन्द्र चिन्हट होता बेले स्थानीय संक्रमण 149 जन पॉजिटिव चिन्हट होती। एथि भितर 18 वर्षर कम वयस्क 47 जन शिशु और किशोर कोरोना पॉजिटिव। आज खोर्धा जिलार सर्वाधिक 186 जन आक्रांत थिबा राज्य सूचना और लोक संपर्क विभाग पक्ष तथ्य प्रदान करा जायछि। गत 24 घंटा मध्य अनुगुल जणे, बालेश्वर 13, भद्रक 8, बरगढ़ 3, बलांगीर जणे, बौद्ध जणे, कटक 15, देवगढ़ जणे, गजपति 7, गंजाम जणे, जगतसिंहपुर 8, जाजपुर 11, केन्द्रापड़ा 13, केन्दुझर जणे, खोर्धा 186, कोरापुट 2, मयूरभंज 11, नयागढ़ 3, पुरी 9, रायगढ़ 5, संबलपुर 4, सोनपुर 2, सुंदरगढ़ 3 और स्टेटपुल 46 जन कोरोना पॉजिटिव चिन्हट होती। वर्तमान पर्यंत राज्य में 10,34,634 जन पॉजिटिव चिन्हट होती। भितर 10,21,180 जन सुस्थ होती। 5,119 जन सक्रिय संक्रमित अच्छा। परवर्ती बांग्लादेश हिंसाकांड में इस्कन सदस्य पार्थ दास निहत, मंदिर पाख पोखरी शब उद्धार। गतकाली बांग्लादेश नुआखाली जिले थिबा इस्कन मंदिर उत्त्यक्त जनतांको आक्रमण और भंगारुजा समय पार्थ दास नामरे जणे इस्कन सदस्यंकर मृत्यु घटेछि। ए संक्रांत रे इस्कन संप्रदाय ट्वीट करी लेखिछि, गभीर दुखर सह जणाउछु कि गतकाली 200 रु अधिक उत्त्यक्त जनतांको जघन्य आक्रमणर सरव्य होई निहत होइथिबा इस्कन सदस्य हेउछन्ति पार्थ दास। मंदिर पार्श्वरे थिबा पोखरीरु तांकर शव उद्धार करा जायछि। एही घटनारे तुरंत कार्यानुष्ठान ग्रहण करिबा निमन्ते आमे बांग्लादेश सरकारंक अनुरोध करुछु। इस्कन गतकाली ट्वीट करी लेखिथिला जे बांग्लादेशर नुआखाली रे इस्कन मंदिर ओ भक्तगणक उपरे उत्त्यक्त जनता प्रचंड आक्रमण करिछन्ति। मंदिरर बहु अंश नष्ट हो जायथिबा बेले जणे भक्तंक अवस्था सांघातिक होइ जायछि। परवर्ती हेला मुख्यमंत्री नवीन पटनायकंक शुभेच्छा जणाइले प्रधानमंत्री नरेन्द्र मोदी ओ केन्द्र शिक्षामंत्री धर्मेन्द्र प्रधान। आजि हेउछि मुख्यमंत्री नवीन पटनायकंक जन्मदिन। एही अवसरे तांकु बहु विशिष्ट व्यक्ति शुभेच्छा जणाइछन्ति। भारतर प्रधानमंत्री नरेन्द्र मोदी और केन्द्र शिक्षामंत्री धर्मेन्द्र प्रधान भी एथिरे सामिल होइछन्ति। प्रधानमंत्री नरेन्द्र मोदी शुभेच्छा जणाइ निजर ट्विटर रे लेखिछन्ति, श्री नवीन पटनायक जींकु तांको जन्मदिन रे शुभेच्छा। मु प्रार्थना करुछि जे से लोकमानक सेवारे एक दीर्घ एवं सुस्थ जीवन सहित आशीर्वाद प्राप्त हुवन्तु। ठीक सेहिपरि केन्द्र शिक्षामंत्री धर्मेन्द्र प्रधान निजर ट्विटर रे लेखिछन्ति, ओडिशार मुख्यमंत्री श्री नवीन पटनायकंकु जन्मदिवसर हार्दिक शुभेच्छा। महाप्रभु श्री जगन्नाथ निकटरे आपणक दीर्घ और निरामय जीवन कामना करुछि। सूचना योग्य ओडिशार पूर्वतन मुख्यमंत्री विजु पटनायकंक सुपुत्र नवीन पटनायक 1946 मसीहा अक्टोबर 16 तारिखरे कटक ठारे जन्मग्रहण करिथिले। परवर्ती हेला कटक रे एनकाउंटर, दुर्दांत अपराधी राका ओरफ राकेश को काबू कला कमिश्नरेट पुलिस। कटक रे आज सकाळे एक एनकाउंटर होइथिबा खबर मिलिछि। दुर्दांत अपराधी राका ओरफ राकेश दास को कंदरपुर थाना अंचल रे एनकाउंटर करिछि कमिश्नरेट पुलिस। राकेश टू गोटे बंदूक और 3 राउंड गुड़ जबत होइछि। आहत अवस्था रे राकेश को एससीबी रे भर्ती करा जायछि। राकेश को धरिबा समय से पुलिस ऊपर को गुड़ी माड़ करिथिला। राकेश रो घर जगतसिंहपुर जिल्लार बालिकुदा थाना अंतर्गत अलाभर गाँव में बोली जना जायछि। ता ना रे बहु अपराधिक मामला रहिछि। आज सकाळ प्राय 6:30 समय रे एही एनकाउंटर होइथिबार सूचना देछि कमिश्नरेट पुलिस। राकेश कटक रु जगतसिंहपुर को एक आपाचे मोटरसाइकिल चलाई आसुथिबा बेले कंदरपुर थाना अधिकारी नेतृत्व में एक टीम ताकु धरिबा लागि चढ़ाउ करिथिले। राकेश को आत्मसमर्पण लागि जथेष्ट चेतावनी दिया जायथिला, किंतु से पुलिस टीम उपरे गुळी चलाइथिला। एहा परे पुलिस 2 राउंड गुळी चलाइबाकु बाध्य करिथिला। एथिरे राकेश आहत होइथिला। एथिरे उपरोक्त कंदरपुर थाना अधिकारी ओ एसआई राधाकांत सेठी आहत होइथिले। परवर्ती हेला खोर्धा ग्रामांचल रे सड़क निर्माण, आसुची अनुदान हेउनी खर्च। खोर्धा जिले रे ग्रामांचल रे सर्वाधिक जनसंख्या खोर्धा उपखंड रे बसवास करंती। स्वाधीनतार 70 वर्ष पर मध्य खोर्धार ग्रामांचल रे अनेक स्थान को पक्का सड़क होई पारे नाही। जेउं स्थान को सड़क होईछि तार नियमित रक्षणाबेक्षण मरामती हेउ नाही किंबा अनुदित सड़क कार्य निर्धारित समय शेष
ହୋଇପାରୁନାହିଁ। ପୂର୍ତ୍ତ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମିଳିଥିବା ସୂଚନାରେ 2019-20 ଆର୍ଥିକ ବର୍ଷ ସୁଦ୍ଧା ଜିଲ୍ଲାରେ ପୂର୍ତ୍ତ ବିଭାଗ ଅଧୀନରେ ଥିବା 313.205 କିଲୋମିଟର, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 1471.81 କିଲୋମିଟର ପଞ୍ଚାୟତ ସଡ଼କ, 2424 କିଲୋମିଟର ପଞ୍ଚାୟତ ସମିତି ସଡ଼କ ରହିଛି ଓ 128 କିଲୋମିଟର ସଡ଼କ ବନ ବିଭାଗ ଅଧୀନରେ ରହିଛି। ଏହା ମଧ୍ୟରୁ ବେଗୁନିଆରେ ସର୍ବାଧିକ 685 କିଲୋମିଟର ଗ୍ରାମାଞ୍ଚଳ ଓ ପଞ୍ଚାୟତ ସଡ଼କ ରହିଥିବା ବେଳେ ବାଣପୁର ଓ ଟାଙ୍ଗିରେ ସର୍ବନିମ୍ନ ଯଥାକ୍ରମେ 327 ଓ 270 କିଲୋମିଟର ସଡ଼କ ରହିଛି। ପରବର୍ତ୍ତୀଟି ହେଲା ଅସାମାଜିକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ହାଉସିଂ ବୋର୍ଡ କଲୋନୀ। କିଛି ଦିନ ତଳେ 5 ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ହାଉସିଂ ବୋର୍ଡ କଲୋନୀରୁ ଟାଉନ୍ ଥାନା ପୁଲିସ୍ ଗିରଫ କରିଥିଲା। ଏହା ପୂର୍ବରୁ ମଧ୍ୟ ଏଠାରେ ନାନା ଅପରାଧିକ କାର୍ଯ୍ୟକଳାପ ନେଇ ଅସାମାଜିକ ଯୁବକ ଏକାଠି ହେଉଥିବାର ନଜିର ରହିଛି। ଲଗାତାର ଏହି କଲୋନୀରୁ ଚୋରି ହୋଇଥିବା ମଧ୍ୟ ଦେଖାଯାଇଛି। ଉକ୍ତ କଲୋନୀରେ ପ୍ରାୟ 150ରୁ ଅଧିକ ଅବ୍ୟବହୃତ ଘର ପଡ଼ି ରହିଛି, ଯାହା ଅପରାଧିକ କାର୍ଯ୍ୟକଳାପର ପ୍ରସ୍ତୁତି, ଅପରାଧୀଙ୍କ ଛପି ରହିବା ପାଇଁ ସୁବିଧା ହେଉଛି। ସହରଠାରୁ ଟିକିଏ ଦୃଷ୍ଟି ଅଡୁଆଳରେ ଉକ୍ତ କଲୋନୀ ରହିଥିବାରୁ ଅସାମାଜିକ ଯୁବକଙ୍କୁ ଏହା ବେଶ୍ ସୁହାଉଛି। ଏଭଳି ସ୍ଥିତିରେ ଏଠାରେ ଦିନ ରାତି ଉଭୟ ସମୟରେ ପେଟ୍ରୋଲିଂର ଆବଶ୍ୟକତା ରହିଛି, କିନ୍ତୁ ଏଠାରେ ଆଦୌ ପେଟ୍ରୋଲିଂ କରାଯାଉନଥିବା କଲୋନୀ ବାସିନ୍ଦାଙ୍କଠାରୁ ସୂଚନା ମିଳିଛି। ନୟାଗଡ଼ ଏସ୍ପିଙ୍କ ସରକାରୀ ବାସଭବନ ଏଠାରୁ ମାତ୍ର 500 ମିଟର ଦୂରରେ ଅବସ୍ଥିତ। ତେବେ ହାଉସିଂ ବୋର୍ଡ କର୍ତ୍ତୃପକ୍ଷଙ୍କଠାରୁ ଘର କିଣି ସ୍ଥାନୀୟ ବାସିନ୍ଦା ଅକଳରେ ପଡ଼ିଯାଇଛନ୍ତି। ପରବର୍ତ୍ତୀଟି ହେଲା ଆର୍ୟନ ଖାନ ଗିରଫ ମାମଲା। ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଲା ଏନ୍ସିବି। ଚାର୍ଟରେ ବିଦେଶୀ ଡ୍ରଗ୍ସ ଲିଙ୍କ୍ ନେଇ କରାଯିବ ଖୋଳତାଡ଼। ଅକ୍ଟୋବର 2 ତାରିଖରେ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ଘଟଣାରେ ବଲିଉଡ୍ ଷ୍ଟାର ଶାହରୁଖ ଖାନ୍ଙ୍କ ପୁଅ ଆର୍ୟନ ଖାନ୍ଙ୍କ ପାଇଁ ଅଡୁଆ କମିବାର ନାଁ ଧରୁନି। ଆର୍ୟନଙ୍କ ଜାମିନ ନେଇ ଆଗାମୀ ଶୁଣାଣି ହେବ 20 ଅକ୍ଟୋବର। ଏହା ଭିତରେ ଆର୍ୟନ ଖାନ୍ଙ୍କୁ ଆର୍ଥର ରୋଡ୍ ଜେଲ୍କୁ ପଠାଇ ଦିଆଯାଇଛି। ସେପଟେ ମାମଲାରେ ଏନ୍ସିବି ଆଣିଛି ନୂଆ ଖିଅ। ଆର୍ୟନଙ୍କ ଫୋନ୍ରେ ହୋଇଥିବା ଡ୍ରଗ୍ସ ଚାର୍ଟରୁ ଅନ୍ତର୍ଜାତୀୟ ଲିଙ୍କ୍ ଆଶଙ୍କା କରୁଛି ଏନ୍ସିବି। ଏହାକୁ ନେଇ ଏନ୍ସିବି ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଛି। ଆର୍ୟନଙ୍କ ମୋବାଇଲ୍ରୁ ମିଳିଥିବା ଡ୍ରଗ୍ସ ଚାର୍ଟରୁ ଅନ୍ତର୍ଜାତୀୟ ଲିଙ୍କ୍ ପାଇବା ଆଶଙ୍କା କରୁଛି ଏନ୍ସିବି। ତେବେ ଏହି ମୋବାଇଲ୍ ଚାର୍ଟରେ ବୈଦେଶିକ ଲିଙ୍କ୍ ଅଛି କି ନାହିଁ ତାର ଖୋଳତାଡ଼ ପାଇଁ ଏବେ ବୈଦେଶିକ ମନ୍ତ୍ରଣାଳୟର ସହାୟତା ଲୋଡ଼ିଛି ଏନ୍ସିବି। ପରବର୍ତ୍ତୀଟି ହେଲା ବିଶ୍ୱରେ ଚମକିଲେ କଟକ ଝିଅ ଅନିକା। ଓପନ୍ ନ୍ୟାସନାଲ୍ ଟାଇକାଣ୍ଡୋ ଚାମ୍ପିଅନସିପ୍ରେ ଜିତିଲେ ବ୍ରୋଞ୍ଜ ପଦକ। କଟକର ଅନିକା ବାଗେଡ଼ିଆ, ବୟସ ମାତ୍ର 5 ବର୍ଷ। ମାତ୍ର ଅନିକା ଓପନ୍ ନ୍ୟାସନାଲ୍ ଟାଇକାଣ୍ଡୋ ଚାମ୍ପିଅନସିପ୍ ଚିଲ୍ଡ୍ରେନ୍ 1 କ୍ୟାଟେଗୋରିରେ ଜିତିଛନ୍ତି ବ୍ରୋଞ୍ଜ ମେଡାଲ। କଟକ ବ୍ରଜ କବାଟିଠାରେ ରହୁଥିବା ଆନନ୍ଦ ବାଗେଡ଼ିଆ ଓ ସିଲ୍କି ବାଗେଡ଼ିଆଙ୍କ ଝିଅ ଅନିକା ହେଉଛନ୍ତି ସେଣ୍ଟ ଜୋସେଫ୍ ଗର୍ଲସ୍ ହାଇସ୍କୁଲର ପ୍ରେପ୍ ଶ୍ରେଣୀର ଛାତ୍ରୀ। ପାଠପଢ଼ା ସହ ଆବାକସ୍, ଚିତ୍ରାଙ୍କନ କରିବା ଓ ଟାଇକାଣ୍ଡୋ ପାଇଁ ସେ ନେଉଛନ୍ତି ତାଲିମ। ତେବେ ଏହି ପ୍ରତିଯୋଗିତା ଜୁଲାଇ ମାସରେ ଅନୁଷ୍ଠିତ ହୋଇଥିବା ବେଳେ ସମଗ୍ର ବିଶ୍ୱରୁ 15 ଜଣ ଶିଶୁ ଅଂଶଗ୍ରହଣ କରିଥିଲେ। ଅନିକା ଅନ୍ୟ ଶିଶୁଙ୍କୁ ପଛରେ ପକାଇ ତୃତୀୟ ସ୍ଥାନରେ ରହିବା ସହ ବ୍ରୋଞ୍ଜ ମେଡାଲ ଜିତିଥିଲେ। ଅନିକାଙ୍କୁ ନ୍ୟାସନାଲ୍ ଟାଇକାଣ୍ଡୋ ଚାମ୍ପିଅନସିପ୍ ପକ୍ଷରୁ ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା ଗୋପାଳପୁର ବାଲିକୁଦା ରାସ୍ତା ବ୍ଲାକ୍ ସ୍ପଟ, 2.5 କିଲୋମିଟର ପାର ହେବାକୁ ଘଣ୍ଟାଏ। କଟକ ଭୁବନେଶ୍ୱର ଦେଶର ଅନ୍ୟତମ ବ୍ୟସ୍ତ ବହୁଳ ଜାତୀୟ ରାଜପଥ, କିନ୍ତୁ ଏହି ରାଜପଥର ଗୋପାଳପୁରରୁ ବାଲିକୁଦା ଯାଏ ଅଞ୍ଚଳ ଏବେ ପାଲଟିଛି ବ୍ଲାକ୍ ସ୍ପଟ। ଏହା କେବଳ ଦୁର୍ଘଟଣା ପ୍ରବଣ ନୁହେଁ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନଥିବାରୁ ଏବେ କଟକରୁ ଭୁବନେଶ୍ୱର ଦିଗରେ ପ୍ରେସ୍ ଛକରୁ ବାଲିକୁଦା ଯାଏ 2.5 କିଲୋମିଟର ରାସ୍ତା ପାର ହେବାକୁ ଲାଗିଯାଉଛି ଘଣ୍ଟାରୁ ଅଧିକ ସମୟ। ବାଲିକୁଦା ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ପାଇଁ ବାଇପାସ୍ ରାସ୍ତାରେ ଗାଡ଼ି ମଟର ଚଳପ୍ରଚଳ କରୁଛି, ମାତ୍ର ଲଗାଣ ବର୍ଷରେ ବାଇପାସ୍ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ପରବର୍ତ୍ତୀଟି ହେଲା ବିପର୍ଯ୍ୟୟ ମୁକାବିଲାର ମାଷ୍ଟର ପ୍ଲାନର। ପୁରା ଦେଶ ଦେଖିଛି, ଶିଖିଛି, ବିଶ୍ୱ ବାହାବା କରିଛି। ଅକ୍ଟୋବର ମାସର ବାତ୍ୟାକୁ ଓଡ଼ିଶାବାସୀ କେବେ ବି ଭୁଲିପାରିବେ ନାହିଁ। 1999 ଅକ୍ଟୋବରରେ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା ମହାବାତ୍ୟା। ବଦଳି ଯାଇଥିଲା ଉପକୂଳ ଓଡ଼ିଶାର ଭୌଗୋଳିକ ସ୍ଥିତି। 1999 ମହାବାତ୍ୟା ଯେଉଁ ପଦଚିହ୍ନ ଛାଡ଼ି ଯାଇଥିଲା ତାହାକୁ ଭୁଲିବା ଏତେ ସହଜ ନଥିଲା। ଆଉ ଏହାପରେ ଅକ୍ଟୋବର ମାସ ଆସିଲେ ଲୋକଙ୍କ ମନରେ ଛନକା ପଶୁଥିଲା, କାଳେ ପୁଣି ଥରେ ସେମିତି ଏକ ମହାବାତ୍ୟା ମାଡ଼ରେ ଭାଙ୍ଗି ଜୀବନୀ ତ ଓଡ଼ିଶାର ମେରୁଦଣ୍ଡ। କିନ୍ତୁ ରାଜ୍ୟବାସୀଙ୍କ ମନରୁ ଏହି ଭୟ ଭାବନାକୁ ଦୂରେଇବା ସହ ଗତ 21 ବର୍ଷ ହେବ ବିପର୍ଯ୍ୟୟ ମୁକାବିଲା ପାଇଁ ଲୋକଙ୍କ ମନରେ ସାହସ ଭରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସଂଯୋଗ ଦେଖନ୍ତୁ, ନବୀନଙ୍କ ଜନ୍ମ ମଧ୍ୟ ସେହି ଅକ୍ଟୋବର ମାସରେ। ବିପର୍ଯ୍ୟୟ ମୁକାବିଲାର ବିନ୍ଧାଣୀ ଭାବେ ଏବେ ସାରା ବିଶ୍ୱକୁ ବାଟ ଦେଖାଉଛନ୍ତି ନବୀନ। ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶା ଯେଉଁ ଫର୍ମୁଲା
ଆପଣାଉଛି ତାହାକୁ ପୁରା ଦେଶ ଓ ବିଶ୍ୱ ଅନୁକରଣ କରିବାକୁ ଆଗେଇ ଆସୁଛି। ପରବର୍ତ୍ତୀଟି ହେଲା ଛତିଶଗଡ଼ ରାୟପୁର ଷ୍ଟେସନରେ ବିସ୍ଫୋରଣ, 4 ସିଆରପିଏଫ ଯବାନ ଆହତ। ଆଜି ସକାଳୁ ଘଟିଛି ଅଭାବନୀୟ ଘଟଣା, ରାୟପୁର ରେଲୱେ ଷ୍ଟେସନରେ ବିସ୍ଫୋରଣ ଘଟି 4 ସିଆରପିଏଫ ଯବାନ ଆହତ ହୋଇଛନ୍ତି। ଅଧିକ କିଛି ସୂଚନା ମିଳିନଥିଲେ ବି 2 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଟ୍ରେନ୍ରେ ଗ୍ରେନେଡ୍ ବିସ୍ଫୋରଣ ହୋଇଛି। ଗୋଟିଏ ବୋଗିରୁ ଅନ୍ୟ ଏକ ବୋଗିକୁ ଡେଟୋନେଟର ସ୍ଥାନାନ୍ତର ହେଉଥିବା ବେଳେ ବିସ୍ଫୋରଣ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। ଘଟଣାସ୍ଥଳରେ ସିଆରପିଏଫ ବରିଷ୍ଠ ଅଧିକାରୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ପହଞ୍ଚି ଘଟଣାର ଯାଞ୍ଚ ଆରମ୍ଭ କରିଛନ୍ତି। ପରବର୍ତ୍ତୀଟି ହେଲା ମନୀଷ ମୃତ୍ୟୁ ମାମଲାରେ ପୁଲିସକୁ ମିଳିଲା ବଡ଼ ପ୍ରମାଣ। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କୁ ହତ୍ୟା କରାଯାଇଛି। ସେ ଆତ୍ମହତ୍ୟା କରିନାହାନ୍ତି ବୋଲି ପୁଲିସକୁ ପ୍ରମାଣ ମିଳିସାରିଛି। ଏପରିକି ମନୀଷଙ୍କ ସାଙ୍ଗମାନେ ହିଁ ତାଙ୍କୁ ହତ୍ୟା କରିଛନ୍ତି ବୋଲି ପୁଲିସ ସୂତ୍ରରୁ ସୂଚନା ମିଳିଛି। ସିସିଟିଭି ଫୁଟେଜ୍ରେ ହତ୍ୟାକାରୀଙ୍କ ଗତିବିଧି ରେକର୍ଡ ହୋଇ ରହିଛି। ଅର୍ଥାତ୍ 9 ତାରିଖ ରାତିରେ ମନୀଷଙ୍କୁ ହତ୍ୟା କରିବା ପରେ ପାତ୍ରପଡ଼ା ପୋଖରୀରେ ଫିଙ୍ଗି ଦିଆଯାଇଥିଲା ବୋଲି ପୁଲିସ ଏକ ପ୍ରକାର ନିର୍ଯାସରେ ପହଞ୍ଚି ସାରିଛି। ପ୍ଲେସ୍ ଅଫ୍ ଅକରାନ୍ସ ଅର୍ଥାତ୍ ଘଟଣା ଘଟିଥିବା ସ୍ଥାନର ସିସିଟିଭି ଫୁଟେଜ୍ ହିଁ ବଡ଼ ପ୍ରମାଣ ଭାବରେ ସାମ୍ନାକୁ ଆସିଛି। ମନୀଷଙ୍କ ସାଙ୍ଗମାନଙ୍କୁ ଜେରା କରିବା ପରେ ପୁଲିସ ମାମଲାର ଅନ୍ତ ଘଟାଇବାର ନିକଟତର ହୋଇପାରିଥିଲା। ତେବେ ଏନେଇ ପୁଲିସ ଖୁବ୍ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ବିନା ବାଜା ଓ ଶୋଭାଯାତ୍ରାରେ ଚାଲିଛି ବିସର୍ଜନ, ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତ ଜନନୀ ମା ଦୁର୍ଗା। ଟ୍ୱିନ୍ ସିଟିରେ କୋଭିଡ କଟକଣା ଭିତରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରାଯାଉଛି। ଆଗଭଳି ମାଙ୍କ ପ୍ରତିମୂର୍ତ୍ତିକୁ ଶୋଭାଯାତ୍ରାରେ ବିସର୍ଜନ ପାଇଁ ଅନୁମତି ନାହିଁ, ତେଣୁ ବିନା ବାଜା ଓ ବିନା ନାଚଗୀତରେ ଭସାଣି ଚାଲିଛି। ଭୁବନେଶ୍ୱରରେ ଦିନ 8-11 ଭିତରେ ବିସର୍ଜନ ପାଇଁ ଅନୁମତି ରହିଛି। ସେଥିପାଇଁ ଭୁବନେଶ୍ୱର ପ୍ରଶାସନ ପକ୍ଷରୁ କୁଆଖାଇ ନଦୀ ଓ ଦୟା ନଦୀରେ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯାଉଛି। ସେହିପରି କଟକରେ ଦେବୀଗଡ଼ାରେ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀଟି ହେଲା ସର୍ଭିଲାନ୍ସ ଟିମ୍ ନଜରରେ ରହିବେ ସ୍କୁଲ ପିଲା। କରୋନା କଟକଣା ଭିତରେ ପାଖାପାଖି 2 ବର୍ଷ ଧରି ବନ୍ଦ ପଡ଼ିଥିବା ସ୍କୁଲ ପୂଜା ଛୁଟି ପରେ ଖୋଲିବ। ଆରମ୍ଭ ହେବ ଯୁକ୍ତ 2 ପ୍ରଥମ ବର୍ଷ ଏବଂ 8ମ ଶ୍ରେଣୀ କ୍ଲାସ। ଏଥର ଅଫ୍ଲାଇନ୍ ନୁହେଁ, ସ୍କୁଲ ଯାଇ ପିଲା ପାଠ ପଢ଼ିବେ। ଗୋଟିଏ ପଟେ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ଟଳମଳ ସ୍ଥିତିରେ ଥିବାବେଳେ ସ୍କୁଲ ଖୋଲି ପିଲାଙ୍କୁ ପାଠ ପଢ଼ାଇବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ସ୍କୁଲ ଖୋଲିବା ପରେ ସର୍ଭିଲାନ୍ସ ଟିମ୍ ନଜରରେ ସ୍କୁଲ ପିଲା ରହିବେ। ସ୍କୁଲ ଖୋଲିବା ପରେ ଲକ୍ଷଣ ଥିବା ପିଲାଙ୍କ ଟେଷ୍ଟିଂ ହେବ, ସ୍କୁଲ ପିଲାଙ୍କୁ ମନିଟରିଂ କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ବର୍ତ୍ତୀଟି ହେଲା ପୁଣି ଦେଶରେ ବଢ଼ିଲା ତୈଳ ଦର, ପ୍ରତିଦିନ ଭାଙ୍ଗୁଛି ରେକର୍ଡ। କ୍ରମାଗତ ତୃତୀୟ ଦିନ ପାଇଁ ମହଙ୍ଗା ହୋଇଛି ଉଭୟ ପେଟ୍ରୋଲ ଓ ଡିଜେଲ ଦର। ଦାମ ବଢ଼ିବା ସହ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ନୂଆ ନୂଆ ରେକର୍ଡ କରିବାରେ ଲାଗିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲର ଲିଟର ପିଛା ଦାମ 35 ପଇସା ଲେଖାଏଁ ବଢ଼ିଛି, ଫଳରେ ଦିଲ୍ଲୀରେ ତୈଳ ଦର ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। କେବଳ ଦିଲ୍ଲୀ ନୁହେଁ, ମୁମ୍ବାଇଠାରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ତୈଳ ଦର ରେକର୍ଡ ସ୍ତରରେ ରହିଛି। ବର୍ଦ୍ଧିତ ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା ଦାମ 105.49 ଓ ମୁମ୍ବାଇରେ ଏହା 111.43 ଛୁଇଁଛି। ପରବର୍ତ୍ତୀଟି ହେଲା ଆଉ 3 ଜଣଙ୍କର ଜୀବନ ନେଲା କରୋନା, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 521 ଜଣ କରୋନା ପଜିଟିଭ୍ ହୋଇଥିବା ବେଳେ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8282କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ପୁରୀ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି।